ଆଜି ପରା ଅଟୋ ଇଜେ ଗୁରୁବାର ବାହାର ଝାଡୁ ମରା କାର୍ଯ୍ୟକ୍ରମ ସମାପ୍ତ ହୋଇଅଛି ମାଙ୍କର। ସକାଳୁ ସକାଳୁ ମୋ କଦଳୀ ଖିଆକୁ ଯେ ଦେଖି ଘର ଲୋକ ଚିନ୍ତା କରୁଥିବେ ନିଶ୍ଚିତ ଉପବାସରେ କଟିଥିବ ୟାର ରାତି। ପ୍ରେସର କମ୍ କାରଣରୁ ପ୍ରାଇମେରୀ ଟ୍ରିଟମେଣ୍ଟ ଆରମ୍ଭ କରିଲି। ମନୋଜଗ୍ର ଦୋକାନରୁ ଗାଡ଼ି ଧୋଇବାକୁ କ୍ଲିନିକ୍ ପ୍ଲସ୍ ବଦଳରେ ସନସିଲ୍କ ସାମ୍ପୁ ଯେ ଆଣି ଭୋଜିର ଅସର ମୋ ଦେହରୁ ଛାଡ଼ିନି। ତଥାପି ଗ୍ୟାସ୍ ସିଲିଣ୍ଡର ଆଣିବାକୁ ପଡ଼ିବ। ଘର କାମ ମୋର ଏଯାଏଁ ସରିନି। ଆଜି ସମୟ ପୂର୍ବରୁ ଗାଡ଼ି ପହଞ୍ଚି ଯାଇଥିଲା। ପହଞ୍ଚୁ ପହଞ୍ଚୁ ଫୁଲ୍ ସିଲିଣ୍ଡର ମତେ ଯେ ମିଳିଲା। ବାଇକ୍ ନେଇ ଜଳାଶୟ ନିକଟକୁ ଚାଲି ମୁଁ ଆସିଛି। ବାଲ୍ଟିରେ ପାଣି ଆଣି ଗାଡ଼ି ଧୋଇବା ଆରମ୍ଭ କରି ଧବଳ ଗାଡ଼ିରେ କଳା ସାମ୍ପୁ ମୁଁ ଯେ ମାରିଲି। ନିଜ ଗାଡ଼ି ନିଜେ ଧୋଇ ଶାନ୍ତି ମୁଁ ଲୋଭିଲି। ଗାଧୁଆ ପାଧୁଆ ସାରି ମଇଦାନକେଲ ଛକରେ ପହଞ୍ଚିଛି। ଦିନରେ 2 ଥର ଛକ ନ ଆସିଲେ ମୋ ଦିନଟି କ'ଣ ବିତୁଛି। କଫି ସହ ସ୍ପ୍ରିଙ୍ଗ ରୋଲ ସନ୍ଧ୍ୟା ସ୍ନାକ୍ସର ମେନୁ ଅଛି। କମ୍ବିନେସନଟି ପୁରା ହେଭେନଲି ଲାଗୁଛି। ଆଜିର ଦିନଟି ମୋର ଏପରି କଟିଛି। ମିନି ବ୍ଲଗଟି ମୋର ଏଠାରେ ସରୁଛି।